ଆଜି 12 ତାରିଖ ରବିବାର ସାଆନ୍ତାପଶି ଗିରିଧାରୀ ଆଶ୍ରମଠାରେ ତିନି ଜଣଙ୍କ ନେତୃତ୍ୱରେ ଅଭିମନ୍ୟୁ ଦାସ, ବୁଲୁ ଭାଇ, ଶେଷ ଭାଇ, ଅଶୋକ ଭାଇ, ଉମେଶ ଭାଇ, ବିଜୁ ଭାଇ ଓ ବିଜୟ ସ୍ୱାମୀଙ୍କୁ ନେଇ ସାମ୍ବାଦିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ କିଛି ଛାଡ଼ି ଶିକ୍ଷଣୀୟ ଜିନିଷ ରଥାରୂଢ଼ ହେଉଛି ଦେଇଥିଲେ। ମୋ କଳା ଆମେ ଶ୍ରୀ ସମସ୍ତେ ହରି। ସ୍ୱାଗତ କଲୁ। ଜୟ ଜଗନ୍ନାଥ। କେହି ବି କହିବେନି ମୁଁ ଜଗନ୍ନାଥ। ଜଗନ୍ନାଥ ଏଇଟା ସତ୍ୟ, ଇଏ କଥା ଗୋଟେ ତତ୍ତ୍ୱର କଥା, ଏ ଛୋଟିଆ କଥା ନୁହେଁ। କଳ୍ପନା କରି ଆମ ଅଭିଷେକ ଅଛି, ସେ ତ 35, 30, 35 ବର୍ଷ ହେଲା ଜଗନ୍ନାଥଙ୍କ କାମ କଲାଣି। ଜଗନ୍ନାଥ ଗୋଟେ ତତ୍ତ୍ୱର କଥା। ଜଗନ୍ନାଥ ନୁହେଁ ଯେ କିଛି ଦେବତା, ତାକୁ ପୂଜା କଲେ ଫଳ ମିଳିବ, ସିଏ ନୁହଁ। ଯେମିତି ଗଣେଶ ପୂଜା କଲେ ପାଠ ହୁଏନି, ସରସ୍ୱତୀ ପୂଜା କଲେ ପାଠ ହୁଏନି, ପାଠ ତାକୁ ପଢ଼ିବାକୁ ପଡ଼ିବ। କର୍ମଣେ ବାଧି କରିଛୁ ମହାପ୍ରଭୁ କଲା କଲେ ବହୁତ କଥା ଅଛି। ସାମ୍ବାଦିକ ହେଲେ ନାରଦର ଭୂମିକା। ଯୋଉ ଭଗବାନ ଯଦି ଶାସ୍ତ୍ରକୁ ଯିବା, ନାରଦଙ୍କର, ନାରଦ ମହର୍ଷି ହେଲେ ସାମ୍ବାଦିକ। ସାମ୍ବାଦିକତା ସେଇଠୁ ଆରମ୍ଭ। ତେଣୁ ଏଇଟା ଗୋଟେ କଥା ହେଇଛି, ଅଧେ ଯୋଉ ଅଧେ ଅଣ୍ଡିରେ ଅଧେ ମାଇ, ଏସବୁ କଥା ଅଛି। ଆଗ ଲୋକ ନା କଦର୍ଥ ନେଇଛି, ଏଇଟା କଦର୍ଥର ଚିନ୍ତାଧାରା କଥା ହେଇଯାଇଛି। ଗୋଟେ ବିରାଟ ମାନେ ସଂସାରକୁ ଜିଜ୍ଞାସା ଦେଲା ଭଳିଆ ରାସ୍ତାଟା ଏଇଟା। ଆମେ ଆଜି ଭଲଟାକୁ ନଷ୍ଟ କରି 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 ପୁରା ଖରାପ ପଥରେ ଯାଇ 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 ପତନ ଆଡ଼କୁ ଯାଇ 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 ଏତେ ତଳକୁ ଖସିଗଲାଣି। ଆମକୁ ବର୍ତ୍ତମାନ ହାତ ଧରି କୂଅ ଭିତରେ ପଡ଼ିଗଲେ ଯେମିତି ଭୀମ ଗୋଟେ କାଠ ଗୋଟେ କଥା ଥିଲା, ଏ ବହୁତ କଥା ଅଛି ସାର୍। ମାନେ ପ୍ରୟାସ କରିବା। ଆମେ ବର୍ତ୍ତମାନ ଯେହେତୁ ମାନେ ପ୍ରଥମ ବୈଠକ କରିଛେ, ଅଳ୍ପ ବିଦ୍ୟାକୁ ନେଇକି ଆମେ ଚାଲିବା। ଆମେ ତ ଯଥେଷ୍ଟ ନୁହେଁ। ଆଜିକାଲି ତ ପୁରା ସାମ୍ବାଦିକତା କହିଲେ ଛୋଟିଆ କଥା ନୁହେଁ। ଅନ୍ୟର କଥାକୁ ପରିବେଷଣ କରିବା ବା ଅନ୍ୟର କିଛି ଗୋଟେ କାରଣକୁ ନେଇକି ଆମକୁ ପ୍ରଚାର କରିବାର ଅଛି, ତାକୁ ବଢ଼େଇବାର ଅଛି, ଇଏ ହେଉଛି ସାମ୍ବାଦିକ। ଆଜି ଆପଣ ଦେଖନ୍ତୁ, ସାମ୍ବାଦିକତା ବଡ଼ ବଡ଼ ଚ୍ୟାନେଲ, ମୁଁ ଆମେ ମଧ୍ୟ କିଛି ଚ୍ୟାନେଲରେ କାମ କରୁଛୁ, ସେଇଟା ଯିବା ନାହିଁ। କିନ୍ତୁ ବର୍ତ୍ତମାନ ଏଇଟା ବ୍ୟବସାୟ ଭୂମିକା ବୁଦ୍ଧି ଦେଖ ଗୁରୁନନ୍ଦନ ଯେଉଁ ନ୍ୟାୟରେ ଏ ଗୋଟେ ବ୍ୟବସାୟ ଭୂମିକା। ସାମ୍ବାଦିକ ଭାବେ ମୋତେ ଟିକେ ଖରାପ ଭାବିଲେ କ'ଣ ଯା ଆସେ ନାହିଁ। ଆମେ ସଦାବେଳେ କଷ୍ଟ ଓ ଭାବେ ଆମର କିଛି ଓଜନ ନାହିଁ। ଆମେ ପୁରା ବର୍ତ୍ତମାନ ମାର୍କେଟରେ ଯଦି ସବୁଠୁ ସହଜ ଯିଏ ଥାଏ, ସେ ହେଉଛି ସାମ୍ବାଦିକ। ତେଣୁ ଯଦି ଆପଣମାନେ ଆଜି ଗୋଟେ ଏଇଟା ହେଉଛି ଢେଙ୍କାନାଳ, ଆମେ ଆଜି ଜିଲ୍ଲାରେ ଏକାଠି ହେଇଛେ, ଯଦି ଭଲ କାମ କରିବେ, ଦେଖନ୍ତୁ, ଆପଣ ଏଠି ପାଞ୍ଚ ଜଣ ବସୁଛନ୍ତି, ଆପଣ ବାହାରକୁ ଗଲାବେଳେ ଆର ଗୋଟେ ପ୍ରଭାସ ଆସିଯିବ। ଇଏ ଗୋଟେ କୋଉଠି ହେଇଗଲେଣି ସଭାପତି, ମୁଁ ଅଛି, ବହୁତ କଥା ଆସିବ, କିନ୍ତୁ କେହି ବୁଝିବେନି ଯେ ଆମେ ବିଚାରଟା କମେଇ ଦେବୁ। ତେଣୁ ଆକୁ ସବୁ ନେଇକି ଆମକୁ ଆଗକୁ ବୁଲିବାର ଅଛି। ଆପଣ ସମସ୍ତେ ମାନେ ବିଜ୍ଞ ଲୋକ। ଆମେ ଯେ ପୁରା ଜଣେ ଯେଉଁ ବଶିଷ୍ଠ ବିଶ୍ୱାମିତ୍ର ତା ନୁହେଁ। ଯଦି ସମସ୍ତେ ଗୋଟେ ଗୋଟେ ବଶିଷ୍ଠ ଆଉ ସମସ୍ତେ ବିଶ୍ୱାମିତ୍ର। ବଶିଷ୍ଠ କ'ଣ, ବିଶ୍ୱାମିତ୍ର କ'ଣ, ସିଏ ତ ସେ ଯୁଗର କଥା। ଏ ଯୁଗରେ ମୁଁ ତ ଏଇଟା ପଢ଼ିଛି, ସିଏ ସେବେର କଥା। ଏବେ ମୁଁ ଜାଣିବାର କ'ଣ ଅଛି କାମ? ବିଶ୍ୱର ଯିଏ ମିତ୍ର ହେଇପାରିବ, ସେଟା ବିଶ୍ୱମିତ୍ର। ଯିଏ ବସିକି ସମସ୍ତଙ୍କୁ ତା ପାଖକୁ ଆକର୍ଷଣ କରିଥିଲା, ବିଶ୍ୱମିତ୍ର। ଏ ଯୋଉ ବଶିଷ୍ଠ, ଆମେ ସବୁ ବହୁତ କଥା ଅଛି ବୁଝିବାର। ଆମେ ସେତେବେଳେ ପଢ଼ିଦେଲେ ସିଏ ନା ଏ ପାଠ ନାହିଁ। ଏଇଥିପାଇଁ ଆଜି ଦେଖନ୍ତୁ, ଆମ ଧର୍ମ ମାନେ ଟୋଟାଲ ହିନ୍ଦୁ ଚାରି ଭାଗ। ଆପଣ ଯୋଉ ସଂସ୍ଥା କରନ୍ତୁ, ଆପଣ ଯଦି ଚାରି ଭାଗ ନ ମତ କରିବେ, ଚାରି ଭାଗ ଦୁଇ ଦିନ ଚଲେଇଦେବେ, ମିଠା ଖାଇଦେବେ, ତାଳି ମାରିଦେବେ, ତାପରେ ଯାହା ଭାଗ। ଆପଣ ଠାକୁରକୁ 2 ଦିନ ପରେ ବାଣ୍ଟିଦେବେ। ଗୋଟେ ମନ୍ଦିର ପାଞ୍ଚ ଜଣ ଲୋକ ମିଶିକି କରିଥିବେ, 2 ବର୍ଷ ଚାଲିଲା ପରେ ସିଏ ସେଠି ବିବାହ ସେ ପଳେଇବେ। ଏଇ ଠାକୁର ତ ତତେ କରିଦେବ, ସେଇ ଠାକୁର।